ସାଙ୍ଗମାନେ ଜୟ ଜଗନ୍ନାଥ। ମୁଁ ଆଜି ମୋ ବାପାଙ୍କର ସ୍କୁଲକୁ ଯାଉଛି, ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି। ମତେ ନା ସେ ଇନଭାଇଟ୍ ଲିଲୋ କରିଛନ୍ତି। କଣ ପାଟିରେ ପଡୁନି, କଣ ସେଇଟା ଇନଭାଇଟ୍ ଲିଲୋ इनवाइट करछंती स्पेशल स्पेशल तो स्पेशल इनविटेशन करछंती मते बिकॉज़ मैं इनवाइट स्पेशल इनविटेशन करछंती मते आगो ଭଲ ଲାଗେ ଭାଇ ଗୋଟେ ଗୋଟେ କିଛି ଏ କାଟୁନି ହଁ ଏ ମାଡ କାଟୁ ଏଲା ଛୁଇଁ ଦଉଛନ୍ତି ଗାଲ ଦେଖି 안에도